ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋ ଚ୍ୟାନେଲ୍ ସୋନି ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ସର୍ବପ୍ରଥମେ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ହେଉଛି ଖୁଦୁରୁକୁଣୀର ଦ୍ୱିତୀୟ ପାଳି, ସେଥିପାଇଁ ମୁଁ ସ୍ପେଶାଲ ଭୋଗ ବନେଇବି। ଖୁଦୁରୁକୁଣୀ ସ୍ପେଶାଲ ପାଇଁ ମୁଁ ଭୋଗ ବନାଉଛି ସଫ୍ଟ ଜୁସି ଅଙ୍ଗୁରୀ ଗୁଲାବଜାମୁନ ଏବଂ ରସିଆଳ ବୁନ୍ଦି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କେମିତି ହାଫ୍ କପ୍ ମିଲ୍କ ପାଉଡ଼ରରେ ଗୁଲାବଜାମୁନ ତିଆରି କରୁଛି। ପ୍ରଥମେ ଆପଣ ଗୋଟେ ବାଉଲ୍ ନେଇଯିବେ। ତା ଦେହରେ 125 ml ବା ହାଫ୍ କପ୍ର ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ତା ଦେହରେ ଆଡ଼୍ କରିବେ। ତାପରେ 75 ml ବା 1/3 କପ୍ର ମଇଦାକୁ ନେଇଯିବେ। ମଇଦାକୁ ଭଲ ଭାବରେ ଷ୍ଟ୍ରେନ୍ କରିଦେବେ। ଷ୍ଟ୍ରେନ୍ କରିବା ଫଳରେ ଯାହା କିଛି ବିଣ୍ଡା ଅଂଶ ଥିବ, ସେ ତା ଦେହରେ ରହିଯିବ। ଦେଖିପାରୁଥିବେ, ଏଠାରେ ମୁଁ ଷ୍ଟ୍ରେନ୍ କରିକି ନେଇଯାଇଛି, କାହିଁକିନା ମୋ ଭଲ ଭାବରେ do ବି ପ୍ରସ୍ତୁତ ହେବ। ତାପରେ ଗୋଟେ ବଡ଼ ଚାମଚରେ ସୁଜିକୁ ବି ନେଇକି ଷ୍ଟ୍ରେନ୍ କରିଦେବେ। ତା ଦେହରେ ଆଡ଼୍ କରିଦେବେ, ମିଲ୍କ ପାଉଡ଼ର ଆଉ ମଇଦା ଭିତରେ ଆଡ଼୍ କରିଦେବେ। ତାପରେ କିଛି ବେକିଂ ପାଉଡ଼ର ନେଇଯିବେ, 50 ml ବା ହାଫ୍ ଟି ସ୍ପୁନ୍ର, ସେଥିରେ ଆଡ଼୍ କରିଦେବେ। ତାପରେ ଗୋଟେ ବଡ଼ ଚାମଚରେ ଘିଅ ନେଇଯିବେ। ଆପଣ ଘର ତିଆରି ଘିଅ ନିଅନ୍ତୁ ବା କିଣା ଘିଅ ନିଅନ୍ତୁ, ତା ଦେହରେ ଆଡ଼୍ କରିଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ମୁଁ ଏଠାରେ ନେଇଯାଇଛି 125 ml ବା ହାଫ୍ କପ୍ର କ୍ଷୀର। ଆପଣ ଅଳ୍ପ ଅଳ୍ପ ଦେଇକି ଆ ଦେହରେ ମିକ୍ସ କରିବେ। ଦେଖନ୍ତୁ, ମୁଁ ଏଠାରେ ଯେମିତି ମିକ୍ସ କରୁଛି, ଆପଣ ସେମିତି ମିକ୍ସ କରିବେ। ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଉଛି, ତାକୁ ଭଲ ଭାବରେ ମିକ୍ସ କରୁଛି। ମିକ୍ସ କରିବା ଦ୍ୱାରା ଦେଖିବେ ବିଣ୍ଡା ଯେମିତି ନ ରୁହେ। ତା ଦେହରେ ପୁଣି କ୍ଷୀର ଦେଇକି ତା ଦେହରେ ମିକ୍ସ କରୁଛି। ତା ଏଠାରେ ଦେଖିପାରୁଥିବେ, ଆମର ଡୋଟି ପ୍ରସ୍ତୁତ ହୋଇଯାଇଛି। ତାପରେ ଆହୁରି ଆମର ଏଠି ଦେଖିପାରୁଥିବେ, ଏଠାରେ ମୋର ଟୁ ଅର୍ ଥ୍ରୀ ସ୍ପୁନ୍ର ମିଲ୍କ ବଳି ଯାଇଛି। ତାପରେ ଡୋଟି ପ୍ରସ୍ତୁତ କରିସାରିଲା ପରେ ତାକୁ କଭର୍ ଅପ୍ କରି ରଖିଦେବା। ତାପରେ ଚାଲନ୍ତୁ, ଏବେ ଚିନି ଶିରା ପ୍ରସ୍ତୁତ କିପରି କରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ପ୍ରଥମେ ବାଉଲ୍ ନେଇଯିବେ। ତା ଦେହରେ ମୁଁ ମୋ ମେଜରିଂ କପ୍ ଅନୁସାରେ 250 ml ବା 1 କପ୍ର ଚିନି ଦେଇଦେଉଛି। ଚିନି ଯେତିକି ପରିମାଣରେ ଦେବା, ତା'ର ସେତିକି ପରିମାଣରେ ପାଣି ବି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠାରେ ପାଣି ନେଇଯାଇଛି। ତାପରେ ମୁଁ ଏଠାରେ ହାଫ୍ କପ୍ର ପାଣି ଆ ଦେହରେ ଆଡ଼୍ କରିବି। ଦେଖନ୍ତୁ, ଆଡ଼୍ କରିସାରିଲି। ତାପରେ ପୁଣି ଆଉ ଅଧା ପାଣି ନେଇଗଲି, ତା ଦେହରେ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାପରେ ଗୁଜୁରାତିକୁ କିଛି ନେଇଯାଇଛି, ତାକୁ ଛେଚି ଦେଇଛି ଭଲ ଭାବରେ। ଗୁଜୁରାତି ଏଠି ଭଲ ଭାବରେ ଛେଚି ହେଇଗଲା ପରେ ମୁଁ ଚିନି ଶିରାରେ ପକାଇ ଦେଇ, ଦେଖିପାରୁଥିବେ, ଏଠି କଲର୍ କେମିତି ଚେଞ୍ଜ ଏଠାରେ ହେଉଛି। 10 ମିନିଟ୍ ପୂର୍ବରୁ ଏହାକୁ କଭର୍ କରି ରଖିଥିଲି। ଦେଖିପାରୁଥିବେ, ଆମ ଡୋଟି ମଧ୍ୟ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ତାପରେ ମୁଁ ମୋ ହାତରେ କିଛି ଘିଅକୁ ପ୍ରଥମେ ଲଗେଇଦେଲି, ନହେଲେ ଡୋଟି ହାତରେ ଲାଗିଯିବ। ତ ଲଗେଇ ସାରିଲା ପରେ ଦେଖିପାରୁଥିବେ, ଏଠାରେ ମୁଁ କେମିତି ଚକଟି ଦେଉଛି, ନହେଲେ ଚିପକା ଚିପକା ଲାଗିବ। ତାପରେ ଦୁଇ ହାତରେ ପୁଣି ଘିଅ ଆପଣ ଲଗେଇଦେବେ। ଭଲ ଭାବରେ ଲଗେଇ ସାରିଲା ପରେ ସେ ଡୋଟିକି ନେଇ ଆସନ୍ତୁ। ଦେଖନ୍ତୁ, ମୁଁ ଏଠାରେ କେମିତି ଛୋଟ ଛୋଟ ଅଙ୍ଗୁରୀ ଗୁଲାବଜାମୁନ ତିଆରି କରିବି କହିଥିଲି। ଦେଖନ୍ତୁ, ମୁଁ ଛୋଟ ଛୋଟ ଏଠାରେ ଗୁଳ ନେଇକି ତାକୁ ଭଲ ଭାବରେ ପ୍ରସ୍ତୁତ କରୁଛି। ଦେଖିପାରୁଥିବେ, ମୋର ଏଠାରେ ହେଇଯାଉଛି ଅଙ୍ଗୁରୀର ଗୁଲାବଜାମୁନ। ଦେଖନ୍ତୁ, ଆମର ଏଠାରେ ସବୁ ଗୁଲାବଜାମୁନ ପ୍ରସ୍ତୁତ ହେଇଯାଇଛି। ଯେହେତୁ ମୁଁ ଭୋଗ କରୁଛି ଏଠାରେ, ଫାଷ୍ଟରୁ ଆପଣଙ୍କୁ କହିଛି, ସେଥିପାଇଁ ମୁଁ ଗୋଟେ କରେଇଟି ଅଲଗା ନେଇଯାଇଛି, ଯେଉଁଥିରେ ଆମର ଏଠାରେ ଭୋଗ ପାଇଁ ପ୍ରସ୍ତୁତ ହୁଏ। ତାପରେ ମୁଁ ସେଥିରେ ରିଫାଇନ୍ ତେଲ ନେଇଯାଇଛି। ତାକୁ ପ୍ରଥମେ ଭଲ ଭାବରେ ପ୍ରି ହିଟ୍ କରିଦେଇଛି 5 ମିନିଟ୍ ପୂର୍ବରୁ। ପ୍ରି ହିଟ୍ ଦେଖିପାରୁଥିବେ, ମୁଁ ଏଠାରେ ରିଫାଇନ୍ ତେଲ ନେଇଥିଲି, ତାହା ମଧ୍ୟ ଭଲ ଭାବରେ ଗରମ ହୋଇଯାଉଛି। ଆଉ ଏତିକି ଆମେ ସବୁ ଚାଲନ୍ତୁ ଦେଖିବା, ଆମେ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ପକାଇ ଦେଉଛି ଗୁଲାବ ଗୁଡ଼ା। ତାକୁ ଛାଡ଼ି ଛାଡ଼ିକି ପକାଇବେ ତେଲରେ, ନହେଲେ ସେଇଟା ଲାଖିଯିବ। ଦେଖିପାରୁଥିବେ, ଏଠି ମୁଁ ପକାଉଛି କେମିତି। ଦେଖନ୍ତୁ, ମୁଁ ଏଠି ଫ୍ରାଏ କରୁଛି। ଭଲ ଭାବରେ ଫ୍ରାଏ କରିଦେବେ। ବେଶୀ ସମୟ ତେଲରେ ପକାଇବେନି, ନହେଲେ ସେ ତେଲରେ ଲାଖିଯିବ। ଗ୍ୟାସ୍କୁ ଲୋ ମିଡ଼ିୟମ୍ ରଖି ଫ୍ରାଏ କରିବା, ଯାହାଫଳରେ ଆମର ଗୁଲାବଜାମୁନଟି ପରଫେକ୍ଟ କଲର୍ ଆସିବ, ପରସ୍ପର ସହିତ ଲାଗିବନି କି ପୋଡ଼ିଯିବନି। ହେବା ଦ୍ୱାରା ସେ ଗୋଲାପଜାମୁନଟି ଅତ୍ୟଧିକ ପୋଡ଼ିଯିବ ଆଉ ତା'ର ଟେଷ୍ଟ ବି ବହୁତ ଖରାପ ହୋଇଯିବ। ତାପରେ ମୁଁ ଏହାକୁ ଭଲ ଭାବରେ ଛାଣି ଦେଇକି ପ୍ରସ୍ତୁତ କରିଥିବା ଚିନି ଶିରାରେ ପକାଇଦେବା। ଦେଖନ୍ତୁ, ମୁଁ ଏଠାରେ ଚିନି ଶିରା ପ୍ରସ୍ତୁତ କରି ରଖିଥିଲି। ଗୁଲାବଜାମୁନକୁ ଛାଣି ଦେଇକି ତା ଦେହରେ ମୁଁ ପକାଇ ଦେଉଛି। ତାପରେ ସେଗୁଡ଼ିକୁ ପୁଣି କଭର୍ ଅପ୍ କରିକି ତାକୁ ଭଲ ଭାବରେ ଫୁଟେଇ ଦେବା। ଦେଖନ୍ତୁ, ଏଠାରେ ଆମର ପ୍ରସ୍ତୁତ ହେଇଯାଇଛି ସଫ୍ଟ ଜୁସି ଅଙ୍ଗୁରୀ ଗୁଲାବଜାମୁନ। କେତେ ସୁନ୍ଦର ଲାଗୁଛି! କେମିତି ହେଇଛି, ଆପଣମାନେ କମେଣ୍ଟ କରିକି ସିଓର ମୋତେ ଜଣାଇବେ। ଚାଲନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ମୁଁ ଏଠାରେ ବୁନ୍ଦି ବନେଇବାର ପ୍ରଣାଳୀ କହୁଛି। ବୁନ୍ଦି ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ହେଉଛି ବେସନ। ବେସନ ନଥିଲେ ତ କିଛି ହେବନି। ମୁଁ ଏଠାରେ ମୋ ମେଜରିଂ କପ୍ ଅନୁସାରେ 250 ml, 1 କପ୍ର ବେସନ ନେଇଯାଇଛି। ତାକୁ ଭଲ ଭାବରେ ମୁଁ ଷ୍ଟ୍ରେନ୍ କରିଦେଇଛି। ଦେଖନ୍ତୁ, ମୁଁ ଏଠାରେ କେମିତି ଛାଣୁଛି ତାକୁ। ଏଥିପାଇଁ ଛାଣୁଛି କି ବେସନରେ କିଛି ଯଦି ବିଣ୍ଡା ଅଂଶରେ ଥିବ, ସିଏ ତା ଦେହରେ ରହିଯିବ ଆଉ ବାକି ସବୁ ଝଡ଼ିଯିବ, ଯାହାଫଳରେ ଆମକୁ ଡୋଟି ବନେଇବାକୁ ଭଲ ଲାଗିବ। ଆପଣ ଆପଣଙ୍କ ମେଜର୍ ହିସାବରେ ବେସନ ନେବେ। ମୋତେ ଯେହେତୁ ବହୁତ କିଛି ବୁନ୍ଦି କରିବାର ଅଛି, ମୁଁ ସେଥିପାଇଁ ଦେଢ଼ କପ୍ର ମୋ ମେଜରିଂ କପ୍ ଅନୁସାରେ ବେସନ ନେଇଛି। ପୁଣି ମୁଁ ବେସନ ନେଇକି ଏହାକୁ ଭଲ ଭାବରେ ମୁଁ ଷ୍ଟ୍ରେନ୍ କରିଦେଇଛି। ଆପଣମାନଙ୍କୁ ପୂର୍ବରୁ ବି କହିଥିଲି, ଷ୍ଟ୍ରେନ୍ କରିବା ଫଳରେ ଯାହା କିଛି ଥିବ ସେ ରହିଯିବ। ତାପରେ ମୁଁ ସେଇ ମେଜରିଂ କପ୍ ଅନୁସାରେ ମୁଁ ମୋର ତାକୁ ପାଣି ଦେଇକି ମୋର ଗୋଳେଇବି। ଦେଖନ୍ତୁ, ଆମେ ବେସନକୁ ଭଲସେ ପାଣି ଦେଇ ତାକୁ ଭଲ ଭାବେ ଗୋଳେଇ ଦେବା। ଏମିତି ଗୋଳେଇବା ଯେମିତି ବେସନର କନସିଷ୍ଟେନ୍ସି ଆମେ ସ୍ପୁନ୍ ସାହାଯ୍ୟରେ ଧରିଲେ ଉପରୁ ଡ୍ରପ୍ ଡ୍ରପ୍ ହେଇ ତଳକୁ ପଡ଼ୁଥିବ, ଆମେ ସେଇ ହିସାବରେ ବେସନକୁ ଗୋଳେଇବା। ଦେଖନ୍ତୁ, ମୋର ବେସନର କନସିଷ୍ଟେନ୍ସିଟି କେମିତି ଅଛି। ଆପଣ ଏହିପରି ଭାବେ ବେସନର କନସିଷ୍ଟେନ୍ସିଟା ରଖିବେ। ଦେଖନ୍ତୁ, ମୋ ବେସନଟି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଯାଇଛି। ଏଠାରେ ମୁଁ ଦୁଇଟି ବାଉଲ୍ ନେଇଯାଇଛି। ତା ଦେହରେ ମୁଁ ବେସନ ଅଲଗା ଅଲଗା କରି ଥୋଇ ଦେଇଛି। ମୁଁ ଫୁଡ଼୍ କଲର୍ ଯେହେତୁ ମିଶାଇବି, ସେଥିପାଇଁ ଅଲଗା କରିଦେଇଛି। ପ୍ରଥମେ ମୁଁ ଫୁଡ଼୍ କଲର୍ ମିଶାଇଛି ରେଡ଼୍ କଲର୍ର। ତାକୁ ଭଲ ଭାବରେ ମୁଁ ଏଠାରେ ଗୋଳେଇ ଦେଇଛି। ଦେଖିପାରୁଥିବେ, ମୋର ଏଠାରେ ରେଡ଼୍ କଲର୍ଟି ପ୍ରସ୍ତୁତ ହୋଇଯାଇଛି। ତାପରେ ମୁଁ ଆଉ ଗୋଟେ ବାଉଲ୍ରେ ଆଡ଼୍ କରିବି କିଛି ଗ୍ରୀନ୍ କଲର୍। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ଏଠାରେ ମୋର ରେଡ଼୍, ଗ୍ରୀନ୍ ଆଉ ୟେଲୋ ପ୍ରସ୍ତୁତ ହୋଇଯାଇଛି। ମୁଁ ଚିନି ଶିରା ପ୍ରସ୍ତୁତ କରିବା ପାଇଁ ଏବେ ଗ୍ୟାସ୍ରେ ଏକ ବାଉଲ୍ଟେ ବସେଇ ଦେଇଛି। ତା ଦେହରେ ମୋ ମେଜରମେଣ୍ଟ ହିସାବରେ, ମାନେ ଦେଢ଼ କପ୍ ଚିନି ମୁଁ ଆଡ଼୍ କରିଛି। ଆପଣ ଯେତେ ବେସନ ନେଇଥିବେ, ସେଇ ହିସାବରେ ଆପଣ ଚିନି ଆଉ ପାଣି ଆଡ଼୍ କରିବେ। ଆପଣଙ୍କ ହିସାବ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ମୋ ମେଜରମେଣ୍ଟ ହିସାବରେ ଦେଢ଼ ଲିଟର ପାଣି ଆଡ଼୍ କଲି। ଆପଣ ଯେତିକି ବେସନ ନେଇଥିବେ, ସେଇ ଅନୁସାରେ ଚିନି ଆଉ ପାଣି ମଧ୍ୟ ଆଡ଼୍ କରିବେ। ଚିନି ଶିରାଟି ଫୁଟିଗଲା ପରେ, ପୁରା ଚିନିଟି ମେଲ୍ଟ ହେଇଗଲା ପରେ, ତା'ର ସ୍ୱାଦ ଦ୍ୱିଗୁଣିତ ପାଇଁ ଟିକେ ଲୁଣ ଆଡ଼୍ କରିବା। ପ୍ରଥମେ ମୁଁ କରେଇରେ କିଛି ରିଫାଇନ୍ ତେଲ ନେଇ ତାକୁ ଗରମ କରିବାକୁ ଛାଡ଼ିଦେଲି। ତାପରେ ଆମେ ଏଇ ସ୍ପାଚୁଲା ବା ଚାମଚ ସାହାଯ୍ୟରେ ଆମେ ଏଇ ବୁନ୍ଦି ଗୁଡ଼ିକକୁ ଛାଣିବା। ଆପଣଙ୍କ ଘରେ ସମସ୍ତଙ୍କ ପାଖରେ ଏଇ ଜିନିଷଟି ଆଭେଲେବୁଲ୍ ଥିବ। ଆପଣଙ୍କ ପାଖେ ଯଦି ବୁନ୍ଦି ଛଣା ଛାଞ୍ଚ ଆଭେଲେବୁଲ୍ ଅଛି, ଦେନ୍ କରିପାରନ୍ତି, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ତାପରେ ଆମେ ଚାମଚଟି ତେଲଠାରୁ ଟିକେ ଡିଷ୍ଟାନ୍ସରେ ରଖିବା, ଯାହାଦ୍ୱାରା ବୁନ୍ଦିଟି ଗୋଲ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ହେଇ ପଡ଼ିବ ଆଉ ପରସ୍ପର ସହିତ ଲାଗିବନି। ଦେଖନ୍ତୁ, ଆପଣ ଯେତେବେଳେ ବେସନ ପକାଇବେ, ଏମିତି ବୁଲେଇ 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 ପକାଇବେ, ଯାହାଦ୍ୱାରା ଉପରୁ ଗୋଲ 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 ହେଇ ପଡ଼ିବ ଆଉ ପରସ୍ପର ସହିତ ଲାଗିବନି ଆଉ ବହୁତ ଭଲ ଭାବେ ଛାଣି ବି ହୋଇଯିବ। ତାପରେ ଯେତେବେଳେ ପ୍ରଥମେ କରିସାରିବେ, ବୁନ୍ଦି ପକାଇ ସାରିବେ, ତାପରେ ଗୋଟେ କପଡ଼ାରେ ସେ ପଛପଟ ପୋଛିଦେବେ, ଯାହାଦ୍ୱାରା ନେକ୍ସଟ ଟାଇମ୍ କଲାବେଳକୁ ସେ କଣାରେ ଭଲ ଭାବେ ବୁନ୍ଦିଟି ଭଲ ଭାବେ ଗୋଲ ଗୋଲ ହୋଇ ପଡ଼ିବ। ତାପରେ ମୁଁ ପୁଣି ଥରେ ନେଇଗଲି ଗୋଟେ ଚାମଚରେ କିଛି ବେସନ। ତାକୁ ବି ଦେଖନ୍ତୁ, ମୁଁ କେମିତି ସେପାରେଟ୍ କରି ପକାଉଛି। ଦେଖିପାରୁଥିବେ ମୋର କିପରି ଗୋଲ ଗୋଲ ହେଇ ପଡ଼ୁଛି, ପରସ୍ପର ସହିତ ଲାଗୁନାହିଁ। ମୁଁ ଏଠାରେ ଯେଉଁ ଶିରା ପ୍ରସ୍ତୁତ କରୁଥିଲି, ଆପଣମାନେ ଦେଖିପାରୁଥିବେ ମୋର ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି। ଶିରାର କିଛି ଫ୍ଲେଭର୍ ଆସିବା ପାଇଁ, ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ କିଛି ଗୁଜୁରାତି ଆଡ଼୍ କଲି ଆଉ ତା ଦେହରେ କିଛି ସାଫ୍ରନ୍ ଆଡ଼୍ କଲି। ସାଫ୍ରନ୍ ଏଥିପାଇଁ ଆଡ଼୍ କଲି କି ଶିରାର କିଛି ଭଲ କଲର୍ ଆସିବ ବୋଲି। ଚାଲନ୍ତୁ ଆମେ ଏବେ ଦେଖିବା ଆମର ଚିନି ଶିରାଟି ପ୍ରସ୍ତୁତ ହୋଇଛି କି ନାହିଁ। ଏବେ ଚିନି ଶିରାରୁ କିଛି ଶିରା ଆଣି ଦୁଇ ଆଙ୍ଗୁଳି ସାହାଯ୍ୟରେ ଆମେ ଦେଖିବା, ଗୋଟେ ତାର, ଜଷ୍ଟ ଗୋଟେ ତାର ଆସିବାକୁ ଥିବ ଆଉ ଅଏଲ୍ ଆଣ୍ଡ ହନିର ଷ୍ଟେକ୍ଚର୍ ଯେମିତି ଆସୁଥିବ, ତାହେଲେ ଆମେ ଜାଣିବା କି ଆମର ଚିନି ଶିରାଟି ପରଫେକ୍ଟ ଭାବେ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଆମର ଚିନି ଶିରାଟି କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇସାରିଛି। ଆପଣମାନେ ଦେଖିପାରୁଥିବେ, ଆମର ଏଠାରେ ୟେଲୋ କଲର୍ର ବୁନ୍ଦି ପ୍ରସ୍ତୁତ ହୋଇସାରିଛି। ତାପରେ ମୁଁ ଏବେ ଷ୍ଟାର୍ଟ କରିବି ରେଡ଼୍ କଲର୍ର ବୁନ୍ଦି। ଦେଖନ୍ତୁ, ମୁଁ ସେମିତି ସେପାରେଟ୍ କରିକି ପକାଉଛି, ଯାହାଦ୍ୱାରା ଆମର ବୁନ୍ଦି ଲାଗିବନି। ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି। ତାପରେ ଆମର ଏଠାରେ ରେଡ଼୍ କଲର୍ର ବୁନ୍ଦି ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ତାପରେ ଆମର ଲାଷ୍ଟ କଲର୍ ଗ୍ରୀନ୍ କଲର୍, ତାକୁ ବି ଆମେ ଏବେ ଛାଣିଦେବା ବୁନ୍ଦି। ଦେଖିପାରୁଥିବେ, ମୋର ଏଠି କେମିତି ଗୋଲ ଗୋଲ କରି ସେପାରେଟ୍ ହେଇକି ପଡ଼ୁଛି ବୁନ୍ଦି। ଗ୍ରୀନ୍ କଲର୍ ସରିଗଲା ପରେ ଦେଖନ୍ତୁ, ଏମିତି ଛାଣି ଆଣିବେ ଭଲ ଭାବରେ, ତାର ଯେମିତି ତେଲ ସବୁ ତଳେ ଗଳି ପଡ଼ିବ, ବୁନ୍ଦିରେ ଆଉ କିଛି ତେଲ ଲାଗିବ ନାହିଁ। ତାପରେ ଆମେ ଏଠାରେ ଆମେ ଏବେ ବୁନ୍ଦିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ମୁଁ ଏଠାରେ କାଜୁକୁ କାଟିକି ନେଇ ତାକୁ ତେଲରେ ଭଲସେ ଫ୍ରାଏ କରିଦେଇଛି। ଦେଖନ୍ତୁ, ମୋର କାଜୁଟି ଫ୍ରାଏ ହୋଇଗଲା। ତାପରେ ତାକୁ ତେଲରୁ ଆଉଟ୍ କରିଦେବା। ଆଣ୍ଡ ତାପରେ କିଛି ମୁଁ କିସମିସ୍ ମଧ୍ୟ ନେଇଥିଲି, କିସମିସ୍କି ମଧ୍ୟ ଭଲସେ ତେଲରେ ଫ୍ରାଏ କରିଦେବା। ଏଠାରେ ଦେଖନ୍ତୁ, ମୋର କିସମିସ୍, କାଜୁ ଆଉ ଚାରୁମଗଜ ତିନିଟା ଆଗ ମୋର ତେଲରେ ଫ୍ରାଏ ହେଇଗଲା। ଆମେ ଏବେ ତିନିଟା ଆଗ ବୁନ୍ଦିକି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୋର ଏଠି ବୁନ୍ଦିଟି କେତେ ସୁନ୍ଦର ହୋଇଛି। ତାପରେ ଆମେ ସେଇ ବୁନ୍ଦି ଗୁଡ଼ିକ ଫୁଟୁଥିବା ଚିନି ଶିରାରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ସବୁତିକ ବୁନ୍ଦି ମୁଁ ସେ ଚିନି ଶିରାରେ ଆଡ଼୍ କରିଦେଲି। ତାପରେ ତାକୁ ଭଲସେ ହାଇ ଟୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଭଲସେ ଗୋଳେଇ ଦେଇ ତା ଦେହରେ ଆମେ ଯେଉଁ ଫ୍ରାଏ କରିଥିବା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଆଣ୍ଡ ଟିକେ ଉଷୁମ ଥିବା ସମୟରେ ଆମେ ସେଥିରେ ଗୁଆ ଘିଅ ଆଡ଼୍ କରିବା। ଗୁଆ ଘିଅ ଫ୍ଲେଭର୍ ଦେବା ଦ୍ୱାରା ଆମର ବୁନ୍ଦିର ବାସ୍ନାଟି ବହୁତ ସୁନ୍ଦର ହୋଇଥାଏ। ଗରମ ଥିବା ମୋମେଣ୍ଟରେ ଆମେ କିଛି ଗୁଆ ଘିଅ ଯଦି ଆଡ଼୍ କରିବା, ତାହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଯେହେତୁ ଆମର ବୁନ୍ଦି ଗୁଡ଼ିକ ଆମେ ତେଲରେ ଛାଣିଛେ, ସେଥିପାଇଁ ଆମେ 1 ଟି ସ୍ପୁନ୍ ଘିଅ ଆଡ଼୍ କରିବା, ଯାହାଦ୍ୱାରା ବୁନ୍ଦି ଗୁଡ଼ିକର କଲର୍ ବହୁତ ସାଇନିଂ କରିଥାଏ ଆଉ ଗୋଟେ ସୁନ୍ଦର ବାସ୍ନା ବି ଦେଇଥାଏ। ଦେଖନ୍ତୁ, ମୁଁ ଏବେ ବୁନ୍ଦି ଗୁଡ଼ିକ ବହୁତ ଆଡ଼୍ କରିଦେଲି ଆଉ ଦେଖନ୍ତୁ, ମୋର ବୁନ୍ଦି କେତେ ସୁନ୍ଦର ଆଉ ବାସ୍ନା ବି ହଉ। ଆମର ପ୍ରସ୍ତୁତ ହେଇଯାଇଛି ରସିଆଳ ବୁନ୍ଦି। ଆପଣମାନଙ୍କୁ କେମିତି ଲାଗିଲା? ଆପଣମାନେ ତ ଦେଖିଲେ, ମୁଁ ଗୁଲାବଜାମୁନ ଆଉ ବୁନ୍ଦି ବି ମଧ୍ୟ ପ୍ରସ୍ତୁତ କରିଦେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥିବ। ମୋ ରେସିପିଟି କିପରି ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ରହିଲି, ଜୟ ଜଗନ୍ନାଥ।